ଆପଣ ଦେଖୁଛନ୍ତି ଆମ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ଚଢ଼େଇପଙ୍କ ଜଙ୍ଗଲ ଜମି ଜବରଦଖଲ ଘଟଣା ଉଗ୍ର ରୂପ ନେବାକୁ ବସିଲାଣି। ଗତ କିଛି ଦିନ ତଳେ ଚଢ଼େଇପଙ୍କ ଗ୍ରାମ ଆସି ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଗତକାଲି ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜଙ୍ଗଲ ଜମି ଅକ୍ତିଆର କରିଥିବା ଗ୍ରାମବାସୀ। ଶତାଧିକ ମହିଳା ଓ ପୁରୁଷ ବ୍ଲକ ଆଗରେ ଆନ୍ଦୋଳନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଥିଲେ। ସେପଟେ ହାଇକୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ଦେଇଥିବା ନିର୍ଦ୍ଦେଶର ଆଜି ଶେଷ ତାରିଖ। ଅଡୁଆରେ ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।